ବାବତରେ କୁହାଯାଇଛି, ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଦେବତା ହୋଇଲେ ମରଳି, ଏଠି ଜନ୍ମ ହେଲେ ମୃତ୍ୟୁ ସୁନିଶ୍ଚିତ। ଠିକ୍ ସେମିତି ଘଟେ ଆମ ଆରାଧ୍ୟ ଦେବତା ଚତୁର୍ଦ୍ଧାମୂର୍ତ୍ତିଙ୍କ ଠାରେ। ଭଗବତ ଗୀତାରେ କୁହାଯାଇଛି, ଦେହଧାରୀ ଏହି ମଣିଷ ଶରୀରରେ ବାଲ୍ୟ ଯୌବନ ବୃଦ୍ଧାବସ୍ଥା ଆସେ, ତେଣୁ ଆତ୍ମା ଅନ୍ୟ ଶରୀର ଖୋଜେ। ବସ୍ତ୍ର ପୁରୁଣା ହେଲେ ଲୋକେ ପୁରୁଣା ବସ୍ତ୍ରକୁ ପରିତ୍ୟାଗ କରି ନୂତନ ବସ୍ତ୍ର ଗ୍ରହଣ କଲାପରି ଜୀବାତ୍ମା ଜୀର୍ଣ୍ଣ ଶରୀର ପରିତ୍ୟାଗ କରି ନୂତନ ଶରୀର ମଧ୍ୟରେ ପ୍ରବେଶ କରେ। ଠିକ୍ ସେହିପରି ଦିଅମାନଙ୍କର ନବକଳେବରରେ ବ୍ରହ୍ମ ପୁରାତନ ବିଗ୍ରହ ବର୍ଜନ କରି ନବନିର୍ମିତ ଦାରୁ ବିଗ୍ରହରେ ପ୍ରବେଶ କରନ୍ତି। ଶ୍ରୀ ଜଗନ୍ନାଥ, ଶ୍ରୀ ବଳଭଦ୍ର, ମା ସୁଭଦ୍ରା ଓ ଶ୍ରୀ ସୁଦର୍ଶନ ପୁରୁଣା ଶରୀର ଛାଡ଼ି ନୂତନ ଶରୀର ଧାରଣ କରିବା ପ୍ରକ୍ରିୟାଟି ନବକଳେବର ଭାବରେ ପରିଚିତ। 2015 ନବକଳେବର ସମୟରେ ପାରମ୍ପରିକ ଓ ଶାସ୍ତ୍ରୀୟ ପଦ୍ଧତିରେ ଓଡ଼ିଶାର ବିଭିନ୍ନ ସ୍ଥାନରୁ ଚିହ୍ନଟ କରାଯାଏ ଚତୁର୍ଦ୍ଧା ମୂର୍ତ୍ତିଙ୍କ ଦାରୁ। ସେହି ସମୟରେ ବଡ଼ ଭାଇ ବଳଭଦ୍ରଙ୍କ ଦାରୁ ଚିହ୍ନଟ ହୁଏ ଓଡ଼ିଶାର ଅନ୍ୟତମ ଶକ୍ତିପୀଠ ଝଙ୍କଡ଼ ସାରଳା କ୍ଷେତ୍ରରେ। ଶାସ୍ତ୍ରୀୟ ବିଧି ଅନୁସାରେ ନିମ୍ବ ବୃକ୍ଷ ହିଁ ଦାରୁ ପାଇଁ ଉପଯୁକ୍ତ, ତେବେ ସବୁ ନିମ୍ବ ବୃକ୍ଷ ଦାରୁ ହେବାର ସୌଭାଗ୍ୟ ପାଆନ୍ତିନି। ନିର୍ଦ୍ଦିଷ୍ଟ ଦାରୁ ପାଇଁ ସ୍ୱପ୍ନାଦେଶ ଓ କେତେକ ବିଶେଷ ଲକ୍ଷଣ ଥିଲେ ଦାରୁ ପାଇଁ ଉପଯୁକ୍ତ ହୁଏ ନିମ୍ବ ବୃକ୍ଷ। ନିୟମ ଅନୁସାରେ ନିମ୍ବ ବୃକ୍ଷଟି ମନ୍ଦିର, ମଠ, ନଦୀ, ମଶାଣୀ, ପୋଖରୀ ନିକଟରେ ରହିଥିବ। ବୃକ୍ଷର ଅନତି ଦୂରରେ ଉଇହୁଙ୍କା, ବେଲଗଛ, ବରୁଣ ଗଛ, ସାହାଡ଼ା ଗଛ, ତୁଳସୀ ଗଛ ଓ ଗାତ ରହିଥିବ। ସେହି ଗାତ ଅଥବା ଉଇହୁଙ୍କାରେ ନାଗସାପ ରହୁଥିବ, କିନ୍ତୁ ପକ୍ଷୀମାନେ ବୃକ୍ଷରେ ବସା ବାନ୍ଧିନଥିବେ। ବୃକ୍ଷରେ କୌଣସି କୀଟଦଂଶନ କିମ୍ବା ବଜ୍ରପାତର ଚିହ୍ନ ନଥିବ। ପୂର୍ବରୁ କୌଣସି ଶାଖା ଛେଦନ କରାଯାଇନଥିବ। ସେହି ବୃକ୍ଷରେ ଶଙ୍ଖ, ଚକ୍ର, ଗଦା, ପଦ୍ମ ପ୍ରଭୃତି ଚିହ୍ନ ରହିଥିବ। ତେବେ ଏହିସବୁ ଲକ୍ଷଣଗୁଡ଼ିକ ମଧ୍ୟରୁ ଯଦି ଅଧିକାଂଶ ଲକ୍ଷଣ ଗୋଟିଏ ଦାରୁରେ ଦୃଶ୍ୟମାନ ହୁଏ, ତାହେଲେ ସେହି ଦାରୁକୁ ବିଗ୍ରହ ନିର୍ମାଣ ପାଇଁ ଶ୍ରେଷ୍ଠ ବୋଲି ମନେ କରାଯାଏ। ଏହାପରେ ସେଠାରେ ବିଧି ଅନୁସାରେ ପୂଜା, ଯଜ୍ଞ ଇତ୍ୟାଦି କ୍ରିୟା ସମାପନ କରାଯାଇ ଦାରୁ ଛେଦନ ହୁଏ ଏବଂ ଶଗଡ଼ରେ ଯାଏ ଶ୍ରୀକ୍ଷେତ୍ର। ଝଙ୍କଡ଼ ସାରଳଙ୍କ ପୀଠରୁ ଚିହ୍ନଟ ହୋଇଥିବା ଶ୍ରୀ ବଳଭଦ୍ରଙ୍କ ଦାରୁ ଏହିପରି ପ୍ରକ୍ରିୟା ଦେଇ ଯାଇଥିଲା ଶ୍ରୀକ୍ଷେତ୍ର ଏବଂ ସେଥିରେ ନିର୍ମିତ ହୋଇଥିଲା ବଡ଼ ଭାଇ ବଳଭଦ୍ରଙ୍କ ବିଗ୍ରହ। ସାରଳା ପୀଠରୁ ଶ୍ରୀ ବଳଭଦ୍ରଙ୍କ ଦାରୁ ଶ୍ରୀକ୍ଷେତ୍ର ଯିବା ପରେ ବିଧି ଅନୁସାରେ ନିଆଯାଇଥିଲା କୋଇଲି ବୈକୁଣ୍ଠ। ପୂର୍ବ ବିଗ୍ରହଙ୍କର ଶ୍ରୀଅଙ୍ଗ ଫିଟା ଉତ୍ସବ ମଧ୍ୟ ଅନୁଷ୍ଠିତ ହୋଇଥିଲା। ସେଠାରେ ଅନ୍ୟ ଦାରୁ ବିଗ୍ରହଙ୍କ ସହ ବଳଭଦ୍ରଙ୍କ ଦାରୁ ପ୍ରତିମା ମଧ୍ୟ ନିର୍ମାଣ କରାଯାଇଥିଲା। ଦାରୁରୁ ପ୍ରତିମା ନିର୍ମାଣ କାର୍ଯ୍ୟ ମଧ୍ୟ ଏକ ଗୁପ୍ତ କାର୍ଯ୍ୟ, ଅଧିକୃତ ବିଶ୍ୱକର୍ମାଙ୍କ ଦ୍ୱାରା ନିର୍ମାଣ ହୁଏ ଦାରୁ ବିଗ୍ରହ। ଆଷାଢ଼ ଅମାବାସ୍ୟା ଦିନ ରାତିରେ ବ୍ରହ୍ମ ପରିବର୍ତ୍ତନ କରାଯାଇ ହୁଏ ନବକଳେବର। ବ୍ୟୁରୋ ରିପୋର୍ଟ, ଅର୍ଗସ ରିପୋର୍ଟ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ହଁ, ବେଲ୍ ଆଇକନ୍ ଦବାଇବାକୁ ଜମା ବି ଭୁଲିବେନି।